ଆଉ 15-20 ଭିତରେ ବହୁତ ଭୋଗ ହବ। ହଁ ହବ ଅଧଘଣ୍ଟେ ଯାହା ଲାଗିବ ଅଧଘଣ୍ଟେ ସବୁ ପକ୍ଷୀଗୁରା ଯଦି ସରକାରୀ ହବ ମୁନେ କହୁଥିଲା କାଳିଆ ଗୁରା ଖରାପ ଶୀଘ୍ର ଦିଅ ସନ୍ଧ୍ୟା ବେଳେ କହିଲେ ଦେହକୁ ନେଇଯିବ ଆମେ କଣ ବାହାରିବେ ତାଙ୍କ ଇଚ୍ଛା ସେଇଠି ତାଙ୍କୁ ଅଙ୍ଗିରାକୁ ଦେଖେଇଦେବେ ନେଇଯିବେ ବାକି ଯୋଡ଼େ ଦିନ ରଖିଦେଇଥିବେ। मंगलार कौन बापी पूरा के गराबुड़ सेवा करूला पूरा गराबुड़ सेवा करूला बुझानी गला चेक तो चेक आने को जाइला पूरा बहुत सही कथा तो कहूँ दायित्व नहीं आज्ञा नहीं दायित्व जमा नहीं कौन था दियो कमटा हम सेवक चापेल गाई आज नीति आज आगे चंदन दियो चंदन उल्टा रखे रखी तो महापुर आम बेला नई 19 शंख कर नवीन विदा कौड़ा 19 मसीहा गामछा 19 मसीहा गामछा सब लेखा अवकाश केमती है गामछा सब लेखा है
କଦଳୀଟା ଦେଇଦେଲ କାହିଁ ଧରିବୁ? सबू शंख पुणी आउतर देखे आज्ञा सबू शंख आउतर देखे शंख पानी पड़े पलैन तो कौन करिया
ଆଉ ଟିକେ ଦିଅ ସରିଗଲେ ଆଉ ଆଣିବା ଅଛି ଅଛି ଆଇଲା ହବ ଏଇନା ମା ସାନ ହବ ପୁଅ ଭୋଗ ହବ କଣ ଯିବ ଆଉ ରଖିଥିବେ ଅଲଗା ଆଉ ନାହିଁ ଚାରି ଆଶ୍ରମ ବୁଲିବରେ ଚାରି ଅଲଗା ଆସିଛି ଫୁଲ ତୁଳସୀ ଅଲଗା ଆସିଛି ତାହେଲେ ହବ ନହେଲେ ଗଲାବେଳକୁ ରାସ୍ତାରେ ବୁଲିବା ଦେଉଳକୁ ନେଇକି ଯିବେ ଦେଉଳ ଅଭାବ କଞ୍ଚା ହେଇକି ଫିଙ୍ଗା ଚାଉଳ ଫିଙ୍ଗା ହେଲା ଫୁଲ ତୁଳସୀ ଫିଙ୍ଗା ସବୁ ଫିଙ୍ଗା ଗୋଟୁ ଉଠିକିରି ମାନଙ୍କର ଅସୁବିଧା ହଉଛି ଖାଇବା ପାଇଁ କ୍ଷୀର ଦେଉଛି କି କୋରା ଖାଉଛନ୍ତି ଯାହା ବୃନ୍ଦାବନରେ ବଳଭଦ୍ର ଖାଲି ଅଭିଷେକ ହୁଏ ଖାଲି ଅଭିଷେକ ହୁଏ 24 ତାରିଖ ଆଜି ପୂର୍ଣ୍ଣମୀର ଅଭିଷେକ ପୂର୍ଣ୍ଣମୀର କାଉଜିର ଅଭିଷେକ ହେବ ଖାଲି ସନ୍ଧ୍ୟା 6ଟା ବେଳେ ଅଭିଷେକ ଆଜି ଆସିଛି थोड़ी ना आज ऊपर से क्या ଆପଣ ଗଲେ ଖାଲି ପକେଇବ ପାଣି ଛଡ଼େଇକି ଯିବ ପଡ଼ିବ ଟେଣ୍ଡର ଜଙ୍ଗଲ ଯିବା ପାଇଁ ଟେଣ୍ଡର ପଡ଼ିବ ଆରେ ଏଇ କପଡ଼ାଟା ଟିକେ ଚୁଣ୍ଡେଇ
ବିସର୍ଜନ ହବ ଦୋଳିକିରି ଜାଣି କର କଣ କରିବୁ ଘରକୁ ନେବୁ ଗୋଟେ ବଡ ଓଳି ଥିବ ଦଉନା କାଲିକି ରଖିଦିଅ ଅବକାଶରେ ଲାଗିଯିବ हरी बोलो पूरा दियो पूरा गोटे कोरा दियो मनर भाव आनी कथा कौन मनर भाव को बुझीपार भाई बापू कहला अवकाश तू कह अवकाश देखिले वर्षर बहुत खाली महुर अवकाश खाली केसर मुक्तिमंडप सादा सादा धला पानी मुक्तिमंडप अवकाश गोटे सादा सादा दही पानी लोक पूरा है महू आउ केसर देखिले जे ओली पीवा लोक नुह से ओडिया पीऊ तुम्हें आणाआणी ना अणाआणी ना ओडिया मिल नबू तू से बसिले 5 ओली पीदबू मन एमती का हम न तो पेटे पी दी आस बढ़िया टिपिली से 20 टकर दही आणिक आणुच 200 50 ग्राम କଥା ମାନେ
प्राइवेट कॉलेज ସମସ୍ତ ମୋତେ 5,000 ସକାଳୁ ଯାଉଛି ମନା କରୁଛି ଆଉ ସିଏ ତ ତମ କୁକୁର ଭଳିଆ ବ୍ୟବହାର କଲା କହିଲା ଯାହା ହେ ମୁଁ ସାଙ୍ଗ ଗୋଟେ ମୁଁ ତମ ପଇସା ଦେବି ହେଲା 15,000 ବସିକି 2,000 ଟଙ୍କା ଦେଇକି ବ୍ୟବହାର ଖରାପ ତମ ନିଜକୁ କହିଲ ଅଳ୍ପ ମିଛରେ କହୁଛନ୍ତି ମଞ୍ଜି ହଁ ଯୋଉ ଦେଲେ ବସାଏ ସେଗୁলো ମହାଜନ ନେଇଛନ୍ତି 1,000 ଟଙ୍କା ଟଙ୍କା ସେ ଦେଇ କାହିଁ କରୁଛନ୍ତି ଆମ ଆଖି ଆଗରେ ଦେଲା ପଇସା କମ କମ ନା ନା ମୁଁ ମହାଦେବୀ କଥା ତ କହିଛି ନଦେଲେ ରହିବ ଗାଡ଼ି ମିଶୁ ବାହାରିଥିଲେ ନେଇଯାଇଛନ୍ତି ମିଛରେ କହୁଛନ୍ତି କୁହାହେଲା ତ ଯାହାକୁ ଦେବେ ସମାନ ଦେବ ସେଥିପାଇଁ କହୁଛନ୍ତି ତାକୁ ଏତିକି ଦେଇଛି ଆମକୁ ଏତିକି ଦେଲେ ହବ ନହେଲେ 5,000 ଲେଖିଦେଲେ ସମସ୍ତ ସମାନ ନ ଦେଇଥିଲେ ଆମେ କହିଥାନ୍ତୁ ଆମକୁ ଦେଲା ବିମାନ ଦେଲା ସେଇଠି ଆପଣଙ୍କ ସାମ୍ନା ପଚାରିଲ ସାତ କୋଉଠୁ ଭାଇଲେଣି ଦିଅ ବାହାରି ନାହାନ୍ତି କାହିଁ ଏମିତି ହଉଛନ୍ତି ଜନ୍ମ ବିଧାନ ସ୍ୱରୂପ श्रीराम पूछा क्या सुगा बड़ा पड़े हरि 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 बोलो हरि हरि हरी हरी बोलो नमस्ते बड़ी नाम श्रेष्ठ हरि हरि बोलो हरि हरि बोलो हरि बोलो हरि हरि बोलो मणिमा हरि हरि बोलो हरि हरि बोलो हरि हरि बोलो हरि हरि बोलो नमो भगवत वासुदेवाय वदंति वैष्णव नमो भगवत वासुदेवाय फुलोरा का हस्ते
ଆଗ ଭଲ କି ଛାପି ଦିଅ ଚନ୍ଦନ ଯଜ୍ଞ ପବିତ୍ର ଦିଆହବ ଚନ୍ଦନ ନେବେ ଚନ୍ଦନ ନେଇକି ପୁଷ୍ପ ଦେଇକିରି ବେଶ ହବ। ବୁଡ଼ି ଦଉନ ଲୁଚେଇ ଦେଲେ ଦିପଟ ଖୋସି ଦେଲେ ପଇସା ଦିଆ ହଉ ଚନ୍ଦନ ତାଙ୍କୁ ଦେଇଦିଏ। हरि हरि बोलो, हरि बोलो, हरि हरि बोलो। ବୁଢ଼ାଟେ ଗୋଟେ ଥାଏ ଗୀତ ବୋଲେ ସେ କୁଆଡେ ପଳେଇଲା ଅଛି ନା ମରିଗଲାଣି। ଲକ୍ଷ୍ମୀ ଜଗମନରେ ବୋଲିବ ଝିଅଙ୍କ ସାଙ୍ଗରେ ବୁଲିବ। हरि बोलो।